ନମସ୍କାର, ସିମ୍ପଲ୍ ଟିପ୍ସ ଆଣ୍ଡ ରେସିପିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ଭେଜ୍ ଥାଳି, ଯାହା ପ୍ରସ୍ତୁତ କରିବା ପାଇଁ ମୋତେ ଏଠାରେ 35ରୁ 40 ମିନିଟ୍ ସମୟ ଲାଗିଛି। ଯଦି ହଠାତ୍ କିଏ ଘରକୁ ଆସୁଛନ୍ତି, ତେବେ ନିଶ୍ଚିତ ରୂପରେ ଏହିସବୁ ଆଇଟମ୍ ପ୍ରସ୍ତୁତ କରନ୍ତୁ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ମୁଁ ଏଠାରେ ଉଷୁନା ଭାତ ବସାଇ ନେଇଛି, ଆମ ଓଡ଼ିଆମାନଙ୍କର ପ୍ରିୟ ଉଷୁନା ଭାତ। ତାପରେ ମୁଁ ଏଠାରେ କିଛି ହରଡ଼ ଡାଲିକୁ ଧୋଇ ନେଇଛି, ତାକୁ ପ୍ରେସର କୁକରରେ ଦେଇଦେଉଛି। ସେଥିରେ ଗୋଟେ ଟମାଟୋ ପକାଇ ଦେଉଛି, ହଳଦୀ ଗୁଣ୍ଡ ଆଉ କିଛି ଲୁଣ ପକାଇଦେବି। ତାପରେ ମୁଁ ଗୋଟେ ଚାମଚ ଘିଅ ଏଠି ପକାଇବି। ଘିଅ ପକାଇବା ଦ୍ୱାରା ଡାଲିର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତାପରେ ଏଠି ମୁଁ ମାତ୍ର ଗୋଟିଏରୁ ଦୁଇଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବି। ଭାତ ଆମର ହେଇ ଆସିଲାଣି। ଭାତ ହେବାକୁ ମୋତେ ମାତ୍ର 20 ମିନିଟ୍ ସମୟ ଲାଗୁଛି। ତାପରେ ମୁଁ ଗୋଟେ କରେଇରେ କିଛି ତେଲ ନେଇ ପୋଟଳ, କାଙ୍କଡ଼, ଆଳୁକୁ ଛୋଟ ଛୋଟ କାଟି ନେଇ ତାକୁ ଏବେ ସେଥିରେ ଦେଇଦେଇଛି। ସେଥିରେ ଅଳ୍ପ କିଛି ଲୁଣ ପକାଇ ଦେଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ତା ଭିତରେ ମୁଁ ଏଠି ମସଲା ପ୍ରସ୍ତୁତ କରିନେବି। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଟମାଟୋ ଗୋଟେ ବଡ଼ଟେ ନେଇଯାଇଛି, 8ରୁ 10ଟି ରସୁଣ ନେଇଯାଇଛି ଆଉ 1 ଇଞ୍ଚର ଅଦା ନେଇଛି। ସେଇଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁକୁ ଦେଇ ଗୋଟେ ଭଲ ପେଷ୍ଟ ପ୍ରସ୍ତୁତ କରିନେବି। ପୋଟଳ, କାଙ୍କଡ଼, ଆଳୁ ଏଠି ଆମର ହେଇ ଆସିଲାଣି। ବାସ୍, ତାକୁ ଆମେ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ସେମ୍ କରେଇରେ ମୁଁ କିଛି ତେଲ ନେଇଯାଇଛି। ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଦେଇଦେଇଛି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ବାଟିକି ରଖିଥିବା ମସଲାକୁ ସେଇଥିରେ ଦେଇଦେଇ ଭଲ ଭାବରେ ଗୋଳେଇ ନେବି। ଏପଟେ ସାଇଡ଼୍ରେ ଗୋଟେ କରେଇ ବସି ସେଥିରେ କିଛି ଜିରା ପକାଇଦେବି ଆଉ ଝୁଡ଼ଙ୍ଗ ଆଉ ବିନ୍ସକୁ ମୁଁ ଯେମିତି କାଟି ନେଇଛି, ସେସବୁକୁ ଏବେ ସେଥିରେ ଢାଳିଦେବି। ତାପରେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇ କିଛି ସମୟ ପାଇଁ ଢାଙ୍କୁଣୀ ଦେଇ ସିଝିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ମସଲା ଏଠି ପ୍ରସ୍ତୁତ ହୋଇସାରିଛି। ତାପରେ ସେଥିରେ ପୋଟଳ, କାଙ୍କଡ଼, ଆଳୁକୁ ଯେଉଁ ଗୋଲ୍ଡେନ୍ ବ୍ରାଉନ୍ କରି ରଖିଥିଲୁ, ତାକୁ ଦେଇଦେବୁ। ତାପରେ ତାକୁ ଟିକେ ଭଲକି ଗୋଳେଇ ନେବୁ। ବିନ୍ସ ଭଜାକୁ ଏମିତି ମଝିରେ ମଝିରେ ଗୋଳେଇ ନେଉଥିବେ, କାରଣ ତଳେ ଲାଗିଯିବାର ଭୟ ଥାଏ। ଦେଖନ୍ତୁ, 5 ମିନିଟ୍ ପରେ କେମିତି ଭଜା ଆମର ଏଠି ହେଇଗଲାଣି। ପୋଟଳରେ କିଛି ପାଣି ଦେଇ ତାକୁ ଆମେ କଭର୍ କରିଦେବୁ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମର ଏଠି ଦେଖନ୍ତୁ, ପୋଟଳ ତରକାରୀ ଆମର ରେଡ଼ି ହେଇସାରିଲାଣି। ତାକୁ ଆମେ ସାଇଡ଼୍ କରିଦେବୁ। ତାପରେ ଆମେ ଗୋଟେ ନେକ୍ସଟ ପ୍ରୋସେସ୍କୁ ଯିବୁ। ଏଠାରେ ମୁଁ ଗୋଟେ କରେଇରେ ତେଲ ନେଇଯାଇଛି। ସେଥିରେ ଦୁଇଟା ଶୁଖିଲା ଲଙ୍କା ଦେଇଦେଇଛି। ଶୁଖିଲା ଲଙ୍କା ହେଲା ପରେ କିଛି ଜିରା ଆଉ କିଛି ଫୁଟଣ ପକାଇ ତାକୁ କିଛି ସମୟ ହେବା ପାଇଁ ଛାଡ଼ି ଦେଇଛି। ତାପରେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇ ଦେଇଛି। ଭୃସଙ୍ଗ ପତ୍ର ପକାଇଲେ ନା ବହୁତ ହି ଭଲ ଫ୍ଲେଭର୍ ଆସିଥାଏ ଡାଲିରେ। ତାପରେ ସେଥିରେ କିଛି ପିଆଜ ପକାଇ ଦେଇଛି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ସେଥିରେ ଯେଉଁ ସିଝେଇବା ପାଇଁ ରଖିଥିଲି ଟମାଟୋଟି, ସେଇ ଟମାଟୋଟିକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବି। ଟମାଟୋ ହେଇସାରିଲା ପରେ ସେଥିରେ ସିଝେଇ ରଖିଥିବା ଡାଲିକୁ ଦେଇଦେବି। ତାପରେ ଏହାକୁ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ନେକ୍ସଟ ଆଇଟମ୍ ବନେଇବା ପାଇଁ ମୁଁ ଗୋଟେ କରେଇରେ ସୋରିଷ ତେଲ ପକାଇ ଗରମ କରି ନେଇଛି। ସେଇଥିରେ କିଛି ଜିରା ପକାଇଦେବି। ଜିରା ଫୁଟିଗଲା ପରେ ଗୋଟେ ବଡ଼ ପିଆଜକୁ ସେଇଥିରେ କାଟିକି ପକାଇଦେବି। ପିଆଜକୁ ଭଲ ଭାବରେ ଭାଜି ନେଲା ପରେ କାଟି ରଖିଥିବା ଆଳୁ ଆଉ କଲରାକୁ ସେଇଥିରେ ଦେଇଦେବି। ତାପରେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବି। କିଛି ସମୟ ପାଇଁ ତାକୁ ଗୋଟେ ଘୋଡ଼ଣୀ ଦେଇ 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବି। 5 ମିନିଟ୍ ଛାଡ଼ି ତାକୁ ପୁଣି ଥରେ ଏମିତି ଚଲେଇ ଦେଉଥିବେ ମଝିରେ, କାରଣ ତଳେ ଲାଗିଯିବାର ଭୟ ରହିଥାଏ। ସେଥିପାଇଁ ଚଲେଇ ଦେଉଥିବେ ମଝିରେ ମଝିରେ। ଏଇଠି ଆଳୁ ଆଉ କଲରା ଭଲ ଭାବରେ ସିଝି ଆସିଲାଣି। ତ ଏଇ ଜାଗାରେ ଆମେ କିଛି ଟମାଟୋ ପକାଇଦେବା। ତାପରେ ବାଟି ରଖିଥିବା ସୋରିଷ, ଜିରା ଆଉ ରସୁଣର ବଟାକୁ ସେଇଥିରେ ଦେଇଦେବା। ମୁଁ ଏଠି 3 ଚାମଚ ଦେଇଛି ସୋରିଷ ବଟା। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେବେ। ତାକୁ ପକାଇ ଦେଇ ଭଲ ଭାବରେ ତାକୁ ଗୋଳେଇ ନେବେ ଆଉ ଏମିତି ଭାବରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ିଦେବେ। ଏଇ ଷ୍ଟେଜ୍ରେ ମୁଁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି ସେଥିରେ। ତାକୁ ଭଲ ଭାବରେ ଗୋଳେଇ ନେବେ ଆଉ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଭଲକି ଭାଜି ନେବେ। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭଜାଟି ଭଲକି ଭାଜି ନେବେ। ବର୍ତ୍ତମାନ ଦେଖନ୍ତୁ, ଆମର କଲରା ଆଳୁ ବେସର ଦିଆ ଭଜା ଭଲ ଭାବରେ ପ୍ରସ୍ତୁତ ହୋଇଗଲା। ଆଜିର ଏତିକି ରେସିପି ବନେଇବା ପାଇଁ ମୋତେ ଏଠାରେ 40 ମିନିଟ୍ ସମୟ ଲାଗିଛି। ତା ସହିତ ଆପଣ ପାମ୍ପଡ଼ କିଛି ନେଇଯାଇପାରିବେ, କିଛି ସାଲାଡ଼ ନେଇପାରିବେ। ଘରେ କିଛି ସେମିତି ଜିନିଷ ଆଭେଲେବଲ୍ ନଥିଲେ ଆପଣ ଏଇଭଳି ଭାବରେ ପରିବା ପତ୍ରରେ ହିଁ ଗେଷ୍ଟ ସ୍ପେଶାଲ୍ ଲଞ୍ଚ ଥାଳି ଆପଣ ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆଜିର ଏଇ 40 ମିନିଟ୍ର ଗେଷ୍ଟ ସ୍ପେଶାଲ୍ ଲଞ୍ଚ ଥାଳି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଜି ପାଇଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।